ଦତ୍ତାତ୍ରେୟ ହୋସବୋଲେଙ୍କୁ ଆର୍ଏସ୍ଏସ୍ର ସହକାର୍ଯ୍ୟବାହ ଦାୟିତ୍ୱ। ଭୟାଜୀ ଯୋଶୀଙ୍କ ସ୍ଥାନରେ ତାଙ୍କୁ ଏହି ଦାୟିତ୍ୱ ମିଳିଛି। ସଂଘର ଅଖିଳ ଭାରତୀୟ ପ୍ରତିନିଧି ସଭାରେ ସରକାର୍ଯ୍ୟବାହ ପଦ ପାଇଁ ଦତ୍ତାତ୍ରେୟ ନିର୍ବାଚିତ ହୋଇଛନ୍ତି। ସେ 2009 ମସିହାରୁ ସହକାରୀ ସରକାର୍ଯ୍ୟବାହ ଦାୟିତ୍ୱରେ ଥିଲେ। ବେଙ୍ଗାଲୁରୁର ଚିହ୍ନହଲିରେ ଜନସେବା ବିଦାୟ କେନ୍ଦ୍ରରେ ପ୍ରତିନିଧି ସଭା ହୋଇଥିଲା, ଯେଉଁଠି ସର୍ବସମ୍ମତିକ୍ରମେ ଆଗାମୀ 3 ବର୍ଷ ପାଇଁ ଦତ୍ତାତ୍ରେୟଙ୍କୁ ସରକାର୍ଯ୍ୟବାହ ନିର୍ବାଚିତ ହୋଇଛନ୍ତି। ସଂଘରେ ପ୍ରତି 3 ବର୍ଷରେ ଜିଲ୍ଲା ସଂଘଚାଳକ, ବିଭାଗ ସଂଘଚାଳକ, ପ୍ରାନ୍ତ ସଂଘଚାଳକ ଏବଂ କ୍ଷେତ୍ର ସଂଘଚାଳକ ସହ ସରକାର୍ଯ୍ୟବାହ ନିର୍ବାଚିତ ହୋଇଥାନ୍ତି। ଆବଶ୍ୟକତା ଅନୁସାରେ ମଝିରେ ମଝିରେ କିଛି ପଦବୀରେ ପରିବର୍ତ୍ତନ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।